ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ। ମୁଁ ଦୋଷୀ ପ୍ରମାଣିତ ହେଇସାରିବା ପରେ ଯେତେ ଚିତ୍କାର କରି କହିଲେ ବି ମୋ କଥା ଶୁଣିବ କିଏ? ମୁଁ ଗୋଟେ କୋଳାଙ୍ଗାର ପୁଅ, ମୁଁ ଗୋଟେ ଅଯୋଗ୍ୟ ଭାଇ, ଆଉ ମୁଁ ଗୋଟେ ଅମଣିଷ ଦେଢ଼ଶୁର। ଭାଇ ମୋ ପ୍ରତି ଅସତ୍ ବ୍ୟବହାର କରି ମୁଁ ପାପ କରିଛି, ମହାପାପ କରିଛି। ମୁଁ ଶୁଣ, ବାପ ମା ଭାଇ ବୋହୂଙ୍କ ବିଶ୍ୱାସରେ ତୁ ବିଷ ଦେଇ ଯେଉଁ ଅପକର୍ମ କରିଛୁ, ତାର ଫଳସ୍ୱରୂପ ସବୁଦିନ ପାଇଁ ତୋତେ ଘର ଛାଡ଼ି ଚାଲିଯିବାକୁ ହବ। ଧରିନେବ, ତୁ ଆମ ପାଇଁ ମରି ଯାଇଛୁ। କେବେ କୋଉଦିନ ଏ ଘରେ ପାଦ ପକେଇବାକୁ ସାହସ କରିବୁନି। ଏଇଟା ତତେ ତୋ ବାପର ନିୟମ।